ଭୁବନେଶ୍ୱରର ଏଆଇସି ନାଳନ୍ଦା ଇକ୍ୟୁବେସନ୍ ସେଣ୍ଟରଠାରେ ଆରମ୍ଭ ହୋଇଯାଇଛି ଇନୋଭେଟ୍ ଓଡ଼ିଶା କାର୍ଯ୍ୟକ୍ରମ। ଇଞ୍ଜିନିୟର ଅଣଇଞ୍ଜିନିୟର ଛାତ୍ରଛାତ୍ରୀ ପ୍ରଫେସନାଲଙ୍କ ପାଇଁ ବିଭିନ୍ନ ଆହ୍ୱାନପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଏହି କାର୍ଯ୍ୟକ୍ରମ ହେଉଛି ଏକ ପ୍ଲାଟଫର୍ମ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କ ଇନୋଭେଟିଭ୍ ଜ୍ଞାନକୁ ପ୍ରଦର୍ଶିତ କରିଛନ୍ତି। ଏହା ସହିତ ବେଷ୍ଟ ଇନୋଭେଟିଭ୍ ଆଇଡିଆ ଯିଏ ପ୍ରଦର୍ଶନ କରିଥିବେ ତାଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଏଆଇସି ନାଳନ୍ଦାର 24 ଆୱାର ନନ୍ଷ୍ଟପ୍ ହାକାଥନ୍ ଆୟୋଜନ ହେଉଛି। ଏଇ ହାକାଥନ୍ରେ 20ଟି ଇଞ୍ଜିନିୟରିଂ କଲେଜ, 300 ପାର୍ଟିସିପାଣ୍ଟ, ହଣ୍ଡ୍ରେଡ଼ସ୍ ଅଫ୍ ଏଣ୍ଟରପ୍ରେନର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି। ଏହି ହାକାଥନ୍ର ମୂଳ ସବଜେକ୍ଟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ମେଟାଭର୍ସ, ଫ୍ୟୁଚର ମୋବିଲିଟି, ଆଉ ଡିଫରେଣ୍ଟ ଟାଇପ୍ ଅଫ୍ କଟିଂ ଏଜ୍ ଟେକ୍ନୋଲୋଜି ଯେଉଁଗୁଡ଼ା ସବୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆଣୁଛନ୍ତି ବର୍ତ୍ତମାନ, ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ତାର ହେଉଛି ମୂଳ ମୁଦ୍ଦା ହେଉଛି ଏଠି। ଆଉ ଏଇ ହାକାଥନ୍ର ଏଇ ଯେଉଁ ପ୍ଲାଟଫର୍ମଟା ଗୋଟେ ସୃଜନୀ ଶକ୍ତି କ୍ରିଏଟ୍ କରିବାରେ ବହୁତ ହେଲ୍ପ କରୁଛି। ଏଥିରେ ଇନୋଭେସନ୍, କ୍ରିଏଟିଭିଟି ଏଇଟାକୁ ଆଗକୁ ବଢ଼ାଇବା ପାଇଁ ଏ ହାକାଥନ୍ ବହୁତ ହି ଉପଯୋଗୀ ହେବ। ଟୋଟାଲ 50,000 ଟଙ୍କା ଏହାର କ୍ୟାଶ୍ ପ୍ରାଇଜ୍ ରଖାଯାଇଛି। ଯେଉଁମାନେ ସବୁ ଯେଉଁ ପ୍ରଡ଼କ୍ଟ ବେଷ୍ଟ ପ୍ରେଜେଣ୍ଟେସନ୍ ଏମାନେ ଦେବେ, ଯାହାର ପ୍ରଡ଼କ୍ଟ ଭଲ ହେବ ସେଇଟା ନିଶ୍ଚିତ ଭାବରେ ସେମାନଙ୍କୁ ଦିଆଯିବ।